अन्य अर्थ ହେଉଛି ସାହା। ପ୍ରକୃତରେ ସଂସାରରେ ମା ଛଡ଼ା ସନ୍ତାନ ପାଇଁ ଆଉ କିଏ ଅବା ସାହାରା। ତେଣୁ ମା କେବଳ ମା। ସନ୍ତାନର ପାହାଡ଼ ପରି ବିପଦ ବି ନିମିଷକରେ ମିଳି ଯାଇଥାଏ ମାର କରୁଣା ଦୃଷ୍ଟିରେ। ଜଗତ ସନ୍ତାନଙ୍କ ସର୍ବଦୁଃଖ ନିବାରିଣୀ କେବଳ ମା ଜଗତ ଜନନୀ। ପୃଥିବୀର ଭିନ୍ନ ଭିନ୍ନ ପ୍ରାନ୍ତରେ, ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅନେକ ଗୁଡ଼ିଏ ମାତୃଶକ୍ତି ପୀଠ ବିଦ୍ୟମାନ, ଯାହା ଅନେକ ମହିମା ଓ ରହସ୍ୟରେ ଭରପୁର। ଓଡ଼ିଶାର ଅନେକ ମାତୃଶକ୍ତି ପୀଠ ମଧ୍ୟରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକଠାରେ ଅବସ୍ଥିତ ମା ବିନିକେଇଙ୍କ ମହିମାମୟ ପୀଠ ଏକ ସ୍ୱତନ୍ତ୍ର ମାତୃଶକ୍ତି ପୀଠ। ମହାନଦୀ କୂଳରେ ସୁନ୍ଦର ପ୍ରାକୃତିକ ପରିବେଶ ଭରା ମନୋରମ ସ୍ଥାନରେ ବିଦ୍ୟମାନ ମା ବିନିକେଇ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଆକର୍ଷକ ଯେ ବର୍ଷର ସବୁ ସମୟରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ମା ବିନିକେଇଙ୍କ ପୀଠକୁ ଛୁଟି ଆସିଥାନ୍ତି। ଏକ ସୁନ୍ଦର ପରିବେଶ ମଧ୍ୟରେ ପୂଜା ପାଉଛନ୍ତି କରୁଣାମୟୀ ମା ବିନିକେଇ। ଦୋଳ ପୂର୍ଣ୍ଣିମାରେ 8 ଦିନ ତଥା 8 ଦୋଳ ଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ମା ବିନିକେଇଙ୍କର ପ୍ରସିଦ୍ଧ ବିନିକେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଠମଲ୍ଲିକରୁ ପୂର୍ବ ଦିଗକୁ 25 କିଲୋମିଟର ଗଲେ ଦୋରୁହାଁ ଗ୍ରାମ ଆସେ। ଏହି ଗ୍ରାମ ନିକଟସ୍ଥ ମହାନଦୀ କୂଳରେ ପଞ୍ଚଧାର ପର୍ବତର ପାଦଦେଶରେ ତଥା ସାତକୋଶିଆ ଗଣ୍ଡର ପ୍ରାରମ୍ଭରେ ମା ବିନିକେଇ ଠାକୁରାଣୀ ଏକ ସୁରମ୍ୟ ପରିବେଶରେ ବୃକ୍ଷମୂଳରେ ପୂଜା ପାଉଛନ୍ତି। ପୌରାଣିକ ମତରେ ଉକ୍ତ ସ୍ଥାନକୁ ମା ବିନିକେଇଙ୍କର ଆଗମନ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଏହି କିମ୍ବଦନ୍ତୀ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରୁ ବାଣିଜ୍ୟ ଉଦ୍ଦେଶ୍ୟରେ ତଳମୁଣ୍ଡରୁ ଆସିଥିବା ବଣିକମାନେ ସେହି ଅଞ୍ଚଳରୁ ବିନିକେଇ ଠାକୁରାଣୀକୁ ଚୋରି କରି ନେଇଯାଇଥିଲେ। ସାତକୋଶିଆ ଗଣ୍ଡର ଦୋରୁହା ଗ୍ରାମ ଉପକଣ୍ଠରେ ଏବେ ଯେଉଁଠି ଦେବୀ ପ୍ରତିଷ୍ଠିତା, ମାଙ୍କ ଇଚ୍ଛାରେ ଡଙ୍ଗା ଆଗକୁ ନ ଯିବାରୁ ତାଙ୍କୁ ମହାନଦୀ କୂଳରେ ରଖିଦେଇ ସେମାନେ ଚାଲିଗଲେ। ସେହିଦିନଠାରୁ ମା ବିନିକେଇ ଏଠାରେ ପୂଜା ପାଉଛନ୍ତି। ଇତିହାସ କହେ ମା ବିନିକେଇଙ୍କ ମୂର୍ତ୍ତିଟି କେଉଁ ଶତାବ୍ଦୀର ତାହା ସ୍ପଷ୍ଟ ରୂପେ ନିରୂପଣ କରାଯାଇପାରେ ନାହିଁ। ଗଠନ ପ୍ରଣାଳୀ ଓ ସ୍ଥାପତ୍ୟର ମୂର୍ତ୍ତିଟି ନବମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏଠି ଦୃଷ୍ଟ ସଂହାର ମୁଦ୍ରାରେ ନିର୍ମିତ। ମା ବିନିକେଇ ତାଙ୍କର ଗୋଟିଏ ପାଦ ଗୋଟିଏ ବାଳକ ଉପରେ ରଖିଥିବା ବେଳେ ଅନ୍ୟ ପକ୍ଷରେ କୋଳରେ ଏକ ଶିଶୁକୁ ଆଲିଙ୍ଗନ କରୁଛନ୍ତି। ଏଥିରୁ ତାଙ୍କର ଦୃଷ୍ଟ ସଂହାରଣ ଓ ସନ୍ଥ ପାଳନର ପ୍ରମାଣ ମିଳେ। ଶାନ୍ତ ସରଳ ଓ ନିରୀହ ଲୋକମାନଙ୍କୁ ଦେବୀ ସ୍ନେହ କରୁଥିବା ବେଳେ ଦୁଷ୍ଟ ଗର୍ବୀ ଓ ଅହଙ୍କାର ବ୍ୟକ୍ତିମାନଙ୍କ ପ୍ରତି ଦଣ୍ଡ ବିଧାନ କରନ୍ତି। ମା ବିନିକେଇଙ୍କ ପୀଠ ଏକ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ସମ୍ମୁଖରେ ମହାନଦୀର ନୀଳ ଜଳରାଶିର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଅନ୍ୟ ପାର୍ଶ୍ୱରେ ଶ୍ୟାମଳ ସମ୍ଭାରର ଅପୂର୍ବ ପ୍ରାକୃତିକ ଦୃଶ୍ୟ ଭକ୍ତର ହୃଦୟକୁ ସ୍ୱର୍ଗୀୟ ଆନନ୍ଦରେ ଉଦ୍ବେଳିତ କରେ। ବିଶେଷତଃ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହି ସ୍ଥାନଟି ଅନୁପମ ଶୋଭାରେ ମଣ୍ଡିତ ହୋଇଥାଏ। ଗ୍ରୀଷ୍ମକାଳରେ ଏଠାରେ ସାନ୍ଧ୍ୟ ସମୀରଣ ନିଦାଘ ଜନିତ କ୍ରାନ୍ତିକୁ ଦୂର କରିଦିଏ। ଦେବୀଙ୍କ ପୂଜା ସମୟରେ ଘଣ୍ଟ ଓ ଶଙ୍ଖ ଧ୍ୱନି ଭକ୍ତର ମନରେ ଭକ୍ତିଭାବ ସଞ୍ଚାର କରିଥାଏ। କ୍ଷଣିକ ପାଇଁ ସାଂସାରିକ ମାୟାର ବନ୍ଧନ ଛିନ୍ନ କରି ମନ ପକ୍ଷୀ ଏକ ଭାବାତ୍ମକ ଦୁନିଆ ଆଡ଼କୁ ଉଡ଼ି ଯାଇଥାଏ। ନୃତ୍ୟରତା ମହାନଦୀର କୂଳେ କୂଳେ ଯେଉଁ ଶୋଭା ସମ୍ପଦ ରହିଛି, ତା ଭିତରେ ଏହି ସ୍ଥାନଟି କ୍ଷୁଦ୍ର ହେଲେ ମଧ୍ୟ ଅନନ୍ୟ ଅଟେ। ମହାନଦୀର ଗଭୀର ଜଳରାଶି, ଶ୍ୟାମଘନ ପର୍ବତମାଳାର ତରଙ୍ଗାୟିତ ଭଙ୍ଗୀ, ପକ୍ଷୀମାନଙ୍କର କାକଳି, ନୌବିହାର ସମୟରେ ନାଉରିଆର ମନଜିଣା ସଙ୍ଗୀତ, ସର୍ବୋପରି ମେଘମୁକ୍ତ ଆକାଶର ନୀଳିମା ସବୁ ଯେମିତି ପର୍ଯ୍ୟଟକମାନଙ୍କୁ ସ୍ତବ୍ଧ କରିଦିଏ। ସେଠି କିଛି ସମୟ ରହିଯିବା ପାଇଁ ବର୍ଷର ଅଧିକାଂଶ ସମୟରେ ଏଠାରେ ଅସୁମାରୀ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭିତରେ ବୁଲି ଯାଆନ୍ତୁ ମହିମାମୟୀ ମା ବିନିକେଇଙ୍କ ପୀଠକୁ। ସେଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ମା ବିନିକେଇଙ୍କ କରୁଣା ଲାଭ କରିବା। ଏଠାକୁ ଯିବାକୁ ହେଲେ ଆପଣ କଟକ କିମ୍ବା ଭୁବନେଶ୍ୱରରୁ ସିଧା ବସ୍ ଯୋଗେ ଅନୁଗୁଳର ଆଠମଲ୍ଲିକରେ ଓହ୍ଲାଇ ସେଠାରୁ ଲୋକାଲ ବସ୍ରେ ଦୋରୁହା ଗ୍ରାମ ନିକଟରେ ମା ବିନିକେଇଙ୍କ ପୁଣ୍ୟପୀଠରେ ପହଞ୍ଚି ପାରିବେ। ଜୟ ମା କରୁଣାମୟୀ ବିନିକେଇ।